ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯୋଉ ଯୋଉ 10ଟି ଜାଗା, 30ଟି ଜିଲ୍ଲା, 10ଟି କ୍ଲଷ୍ଟର, 10ଟି କ୍ଲଷ୍ଟରରେ ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ୍ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ ହୋଇକରି ସାଧାରଣ ଲୋକଙ୍କ ପାଖକୁ ଯିବ। କେତେ ସୁଦ୍ଧା ଏସବୁ କୁହାଯାଉଥିଲା, ଯେହେତୁ ମତାମତ କଥା କୁହାଯାଉଛି, ମତାମତ ଗୁରୁତ୍ୱ ଦିଆଯାଉଛି? ଦେଖନ୍ତୁ, ଇଏ ହେଲା ଲୋକଙ୍କ ସରକାର। ଏତେ ବଡ଼ ଯୋଜନାଟେ, ମହିଳା ସ୍ୱାବଲମ୍ବୀ, ଅର୍ଥନୈତିକ ବିକାଶ, ସାମାଜିକ ସ୍ତରରେ ମହିଳାଙ୍କର ଏକ ଯୁଗାନ୍ତକାରୀ ଚେଞ୍ଜ ପାଇଁ ଆମେ ସଂକଳ୍ପ ପତ୍ରରେ ଏଇଟା ଦେଇଥିଲୁ। ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସାଧାରଣ ଲୋକଙ୍କର, ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ପତ୍ରକାର ବନ୍ଧୁମାନେ ବି ଅଛନ୍ତି, ଯେଉଁମାନେ ସମାଜରେ ଯାହାଙ୍କ ମତ ଆବଶ୍ୟକ କିଛି ମାନେ ସୁଧାର କରିବା ପାଇଁ, ତେଣୁ ମୁଁ ଭାବୁଛି ଗୋଟେ ଥର ସାଧାରଣ ଲୋକଙ୍କର ମତକୁ ନେଇଯିବା ପାଇଁକି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲି ଏବଂ 14 ତାରିଖ ସୁଦ୍ଧା ଏ ରିପୋର୍ଟ କଲେକ୍ଟରମାନଙ୍କ ପାଖରୁ ଆସିବ। ଯାହା ଡିପାର୍ଟମେଣ୍ଟର ଅଧିକାରୀମାନେ ବା ମିନିଷ୍ଟର ସ୍ତରର ଲୋକ ବସିକରି ଯେଉଁଟା ଫାଇନାଲ ହୋଇଛି, ଏସ୍ଓପିଟା ଆସିଲା ମାନେ, ଫିଡ୍ବ୍ୟାକ୍ଟା ଆସିଲା ମାନେ ଫିଜିବିଲିଟି ଉପରେ ଆଉ ଟିକେ ଚର୍ଚ୍ଚା ହେବ। ଯାହା ଗ୍ରାସରୁଟ୍ର ଫିଡ୍ବ୍ୟାକ୍ ରହିବ ସେହି ଆଧାରରେ ଏସ୍ଓପି ମଡିଫିକେସନ। ଏସ୍ଓପି ତ ଆଜି ବି ରେଡି ଅଛି, ଏସ୍ଓପି ଆଜି ବି ପ୍ରସ୍ତୁତ ଅଛି। ଦିନରାତି ପରିଶ୍ରମ କରିକିରି ଅଧିକାରୀମାନେ ପ୍ରସ୍ତୁତ ଏସ୍ଓପି କି କରିଛନ୍ତି, କିନ୍ତୁ ଜନତାଙ୍କର ଗୋଟେ ଅଡିଟ୍ ହେବା ଦରକାର। କିଛି ସ୍କିମ୍ ବାହାରିବା ପୂର୍ବରୁ, ଯେହେତୁ ସୁଭଦ୍ରାଟା ଗୋଟେ ସଂକଳ୍ପ ପତ୍ରର ଯୋଜନା, ଗୋଟେ ମେନିଫେଷ୍ଟୋରେ ଦିଆଯାଇଥିଲା, ତେଣୁ ତା ଉପରେ ଜନତାଙ୍କର ମତ ରହିବା ଦରକାର କି କୋଉ ରୂପରେ ତାଙ୍କୁ ସୁଭଦ୍ରା ମିଳିବା ଦରକାର, ସୁଭଦ୍ରା କେମିତି ମିଳିଲେ ସାଧାରଣ ମହିଳାଙ୍କର ବିକାଶରେ କାମରେ ଆସିପାରିବ, ଆ ଉପରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଏମାନଙ୍କର ମତ ନେଇଗଲା ପରେ ମତ ଅନୁଯାୟୀ ଏସ୍ଓପିରେ ପୁଣି ଟିକେ ଫେରବଦଲ ହେବ। ବାକି ଯୋଜନା ନାଇଁ, ଆମେ ଯେଉଁ ବ୍ୟବସ୍ଥା ମହିଳାଙ୍କ ପାଇଁ ଦେବାକୁ ଚାହୁଁଛୁ, 50% ମହିଳାମାନେ ଯେଉଁ ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ଲକ୍ଷପତି ଦିଦି ହେବେ, ମହିଳା ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁକି ସୁଭଦ୍ରା ଗୋଟେ ବାଟ ତିଆରି କରିବ ବୋଲି ଯେଉଁ ସଂକଳ୍ପ ଆମର ଅଛି, ସେଥିରେ ଆହୁରି ସହଜ କରିବା ପାଇଁ ଲୋକମାନଙ୍କର ମତ ଆବଶ୍ୟକ ଅଛି। ସେ ମତକୁ, ଇଏ ଯେହେତୁ ଲୋକଙ୍କ ସରକାର, ତେଣୁ ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି ଲୋକଙ୍କ ମତ ନିଆଯାଉ ବୋଲି, ତେଣୁ ଲୋକଙ୍କ ମତ ନିଆଗଲା ପରେ ଏସ୍ଓପି ସାର୍ବଜନୀନ ହେବ। ଯେଉଁ ଆସିବ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦୁଝର, କୋରାପୁଟ, ପୁରୀ ଓ ସମ୍ବଲପୁର, ନାଇଁ ଏଥିରେ ଲେଖା ହୋଇଛି ଷ୍ଟେକ୍ ହୋଲ୍ଡର୍ସ କନ୍ସଲଟେସନ ମିଟିଂ ଫର୍ ଦ ପ୍ରପୋଜାଲ ଅଫ୍ ଦ ସୁଭଦ୍ରା ଯୋଜନା। ଏଥିରେ ସୁଭଦ୍ରା ଯୋଜନା କୋଉ ରୂପରେ ଲୋକଙ୍କୁ ମିଳିବ, କ'ଣ ମିଳିଲେ ଯେମିତି ପଛରେ ଆଉ କ୍ରିଟିକ୍ ନ ହେଉ, ମୋ ପଛରେ ତାର ଖୁଣ ବାହାର କରିବା ଅପେକ୍ଷା ଯାହା ସୁଧାର ଚାହୁଁଛନ୍ତି ସମାଜର ଲୋକମାନେ, ଏବେଠୁ ସରକାରକୁ ଦେଇଦେଲେ ସରକାର ମହିଳାଙ୍କର ବିକାଶ ପାଇଁ ଯାହା ଆବଶ୍ୟକ ତା କରିବାକୁ ପ୍ରସ୍ତୁତ ଅଛି ଏବଂ କରିବ ମଧ୍ୟ। ଦେଖନ୍ତୁ, ମୁଁ କେବଳ ଏତିକି ସମୀକ୍ଷାରେ ଦେଖିଛି କି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନାରେ ଯେତିକି ହିତାଧିକାରୀ ଥିଲେ, ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିବେ, ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିବେ। ରେସନ କାର୍ଡରେ, ରେସନ କାର୍ଡରେ କୋଟିଏ ପାଖାପାଖି ନାହାନ୍ତି, ଏନ୍ଏଫ୍ଏସ୍ଏସ୍ରେ କିଛି ଅଛନ୍ତି, ଏସ୍ଏଫ୍ଏସ୍ଏସ୍ରେ କିଛି ଅଛନ୍ତି, କିଛି ଲୋକ ବାଦ ପଡ଼ିଛନ୍ତି, ତା ବାହାରେ ବି ମହିଳା ଅଛନ୍ତି ଯେଉଁମାନେ ଗରିବରେ ଅଛନ୍ତି। ସୁଭଦ୍ରା ସ୍କିମ୍ ଯେତେବେଳେ ଏସ୍ଓପି ବାହାରିବ, ଆପଣମାନେ ଦେଖିସାରିବେ, ସବୁବେଳେ ଲୋକ ଏଥିରେ ଏନ୍ରୋଲ୍ ହୋଇପାରିବେ, ସବୁବେଳେ ଯିଏ ବାଦ ପଡ଼ିଲେ ସେ କମ୍ପ୍ଲେନ୍ ଦେଇପାରିବେ,
ପୁଣି ନେଇପାରିବେ। ତ ସୁଭଦ୍ରା ଇଜ୍ ଏ କଣ୍ଟିନ୍ୟୁଂ ପ୍ରୋଜେକ୍ଟ। ଆମେ ଭାବୁଛୁ ମା ସୁଭଦ୍ରାଙ୍କର ଆଶୀର୍ବାଦ ରହିବ। ମା ସୁଭଦ୍ରା ହେଉଛନ୍ତି ମହିଳା ଶକ୍ତିର ମୂର୍ତ୍ତି ମନ୍ତ୍ର ପ୍ରତୀକ। ଦେଖନ୍ତୁ ହିତାଧିକାରୀ ଏକ ଘରୁ ଅଧିକ ବି ହେଇପାରିବେ, କିନ୍ତୁ କୋଉ ଘର ପାଇବ ସେଇଟା ଏସ୍ଓପିରେ ନିର୍ଦ୍ଦିଷ୍ଟ। ମତେ ଲାଗୁଛି ବହୁତ କିଛି କଥା ମାନେ ସାଧାରଣ ଲୋକମାନେ ଭ୍ରମରେ ରହିବା କଥା ନୁହେଁ। ଯେହେତୁ ଆମେ ସାଧାରଣ ମହିଳାଙ୍କୁ ଦେବୁ, ହାସଲ ଫ୍ରି ଲୋକମାନେ ପାଆନ୍ତୁ ତା ପାଇଁ ଚେଷ୍ଟା କରିବୁ। ବହୁତ ବଡ଼ କିଛି କଠିନ ଫର୍ମ ହେବନି କି ତାକୁ ଫିଲ୍ଅପ୍ କରିବା ପାଇଁ ଲୋକ କୋଉଠିକି ଯିବାକୁ ପଡ଼ିବନି। ଇଟ୍ ଇଜ୍ ଏ ମୋବାଇଲ ଲିଙ୍କ୍ ବି ହେଇପାରେ, କିଛି ଗୋଟେ ସରଳ ଜିନିଷ ଯାଇପାରେ, ତାର ଗୋଟେ ଓଟିପି ଯାଇପାରେ, ଏମିତି ଏକଦମ ସୂକ୍ଷ୍ମରୁ ସୂକ୍ଷ୍ମ ଆଧିରେ ଯାହା ମଡିଫିକେସନ ସାଧାରଣ ଜନତା ଚାହୁଁଛନ୍ତି କି ଏମିତି ସୁଭଦ୍ରା ମିଳିଲେ ଆମକୁ ଭଲ ହୁଅନ୍ତା ବୋଲି ଏଇ ଯୋଉ 10ଟା ଜାଗା କହିଲି ମୁଁ 10ଟା ଜାଗାରେ ଜିଲ୍ଲାପାଳଙ୍କୁ ଲେଖିକିରି ବି ଫିଡ୍ବ୍ୟାକ୍ଟା ଦେଇଦେବି। ଯାହା କୁହାଯାଉଥିଲା କି 15 ତାରିଖରେ ଏସ୍ଓପି, କିଛି ଦିନ ବିଳମ୍ବ ହୋଇପାରେ ଏସ୍ଓପିରେ? ଏସ୍ଓପି ତ ପ୍ରସ୍ତୁତ ଅଛି, ଏସ୍ଓପି ପ୍ରସ୍ତୁତ ଅଛି, ବଟ୍ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଲା କି ଲୋକଙ୍କ ମତକୁ ଟିକେ ଗ୍ରହଣ କରାଯାଉ, ତେଣୁ ଲୋକଙ୍କ ମତ ଆଧାରରେ ଏସ୍ଓପିରେ ଟିକେ ଚେଞ୍ଜ ଚାଞ୍ଜ ବି ଆସିପାରେ, ଯାହା ଲୋକ ଚାହିଁବେ ସେ ଅନୁଯାୟୀ ହେବ। ତେଣୁ ମୁଁ ଭାବୁଛି ମିଳିବ ତ ନିଶ୍ଚିନ୍ତ, ସେପ୍ଟେମ୍ବର 17ରେ ମିଳିବ। ତା ପୂର୍ବରୁ କୌଣସି ତ୍ରୁଟି ବିଚ୍ୟୁତି ଆମ ପାଖରୁ ନ ହଉ, ତାକୁ ଆମେ ପୁଙ୍ଖାନୁପୁଙ୍ଖ କରି ଦେଖୁଛୁ, କିନ୍ତୁ ମିଳିବା ପାଇଁ ଯେଉଁ ରୋଡ୍ ମ୍ୟାପ୍ ସେଟା ପ୍ରସ୍ତୁତ ହୋଇସାରିଛି, କେବଳ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ଫିଡ୍ବ୍ୟାକ୍କୁ ଅପେକ୍ଷା ଅଛି। ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା ସବୁବେଳେ ଆମ ପାଇଁ ଗୋଟେ ଐତିହାସିକ ଦିନ ଆଉ ଗୋଟେ ଭାଇ ଭଉଣୀର ସମ୍ପର୍କର ଦିନ। ଇଏ ସରକାର ଭାଇ ଭଉଣୀର ସରକାର, ତେଣୁ ଆକୁ ନେଇକରି ଅନେକ ଲୋକ ଆମକୁ ବିବାଦ କରୁଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାର କଥା ଆମେ କହିଥିଲୁ ବୋଲି। ଯଦି ସୁଭଦ୍ରା ଯୋଜନାର କିଛି କଥା ସେଦିନ ହୁଏ ସବୁଠୁ ଖୁସି ମୁଁ ହେବି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।